ଅଜଣା ଗାଡ଼ି ଧକ୍କାରେ ବଳଦ ଗୁରୁତର। ଦେବଗଡ଼ ଜିଲ୍ଲା ରେଆମାଳ ବ୍ଲକ ଅନ୍ତର୍ଗତ ଅନୁଗୁଳ ଦେବଗଡ଼ ରାଞ୍ଚି ବିଜୟବାଡ଼ା ରାସ୍ତାରେ ପଳସମା ରଜାବନ୍ଧ ନିକଟରେ ଅଜଣା ଗାଡ଼ିଟି ପଳସମା ଜୟନ୍ତୀ ସାହୁଙ୍କ ବଳଦକୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବଳଦର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ସାମ୍ବାଦିକ ନିଲେଶ ନାୟକ, ଦେହୁରୀପାର ଅରୁଣ ଲହରା ଓ କିଛି ଲୋକେ ଦେଖିଲା ପରେ ଏକ ଟେମ୍ପୁ ସାହାଯ୍ୟରେ ଜୟନ୍ତୀ ସାହୁଙ୍କ ଘରକୁ ବଳଦକୁ ନେଇଯାଇଥିଲେ ଏବଂ ବଳଦର ଚିକିତ୍ସା ପାଇଁ ଡ୍ରାଇଭର ଭାଇ ତଥା ଲୋକମାନଙ୍କ ଠାରୁ ସାହାଯ୍ୟ ମାଗିଥିଲେ। ଆଦାୟ ହୋଇଥିବା 2000 ଟଙ୍କା ଜୟନ୍ତୀ ସାହୁଙ୍କୁ ଦେବା ସହିତ ପଶୁ ଡାକ୍ତରକୁ ଡକାଇ ଚିକିତ୍ସାର ବ୍ୟବସ୍ଥା କରାଇଥିଲେ। ନା ଗାଁ ଆପଣ ସମସ୍ୟା ବିଷୟରେ କୁହନ୍ତୁ। ଆମ ଏ ବଳଦ ମୋର ଏମିତି ହେଲା, ହୋମ ଷ୍ଟେ ହଉ ସମସ୍ତଙ୍କର ଗାଈ ବାଛୁରୀ ହଉଛି, ଗାଡ଼ି ଏମିତି ହଉଛି ଡ୍ରାଇଭର ମାନେ ଆଉ। ଆଚ୍ଛା, ଏଇଟା କେତେବେଳେ ହେଲା ଏଇ ଦୁର୍ଘଟଣା? 8ଟା ବଜେ। ଆଚ୍ଛା, ଆପଣ ନଥିଲେ? ନାହିଁ। ସ୍ଥାନୀୟ ପଳସମା ଗ୍ରାମବାସୀ ଥାଇକି ଆମର ଯେଉଁ ଗାଡ଼ିବାଲାକୁ କିଛି ମାନେ ଏଇ ବଳଦର ଟ୍ରିଟମେଣ୍ଟ ପାଇଁ ସହଯୋଗ କରିବା ପାଇଁ କିଛି ପଇସା ଆମେ କଲେକ୍ସନ୍ କରିଥିଲୁ। ଆମର ସେଇ ଗାଈର ମାଲିକକୁ ଦେଇକିନା ସେ କିଛି ମେଡ଼ିକାଲ ଟ୍ରିଟମେଣ୍ଟ କରିବେ। ସେଥିପାଇଁ ଧନ୍ୟବାଦ।